ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହ ଖୁବ୍ ଭଲ ରୋଜଗାର କରିପାରିବେ, କାରଣ ଏକ ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀରେ 1 ଟଙ୍କାର ପୁନଃ ସଂସ୍କରଣ ଅଣାଯିବା ସହ ଏହାକୁ ପୁଣି ଥରେ ଏକ ନୂଆ ରୂପ ଦିଆଯାଇଥିଲା, ବଜାର ନିୟନ୍ତ୍ରଣରେ ବ୍ୟବହୃତ କରାଗଲା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସମୟରେ ଏହି ନୋଟ୍ଟିକୁ ବଜାରରେ ଉପଲବ୍ଧ କରାଯାଇଥିଲା। ଆଉ ଏବେ ଏହି ନୋଟ୍ ବାବଦରେ ଆପଣଙ୍କୁ 7 ଲକ୍ଷ ଟଙ୍କା ମିଳିପାରିବ, କିନ୍ତୁ ଏହି ନୋଟ୍ରେ JW Kelly'ଙ୍କ ଦସ୍ତଖତ ଥିବା ଦରକାର। ସେହିପରି 1957 ମସିହାର 1 ଟଙ୍କା ନୋଟ୍ ବଦଳରେ ଆପଣଙ୍କୁ 57,000 ଟଙ୍କା ମିଳିପାରିବ। କେବଳ ଏତିକି ନୁହେଁ, 1966 ମସିହାର ନୋଟ୍ ବଦଳରେ 45,000 ଟଙ୍କା ଆପଣଙ୍କୁ ମିଳିପାରିବ। କେବଳ ଏହିସବୁ ନୋଟ୍ରେ ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ। 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ହିରୁଭାଇ ଏମ୍ ପଟେଲ କାର୍ଯ୍ୟ କରିଥିଲେ, ଯିଏ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି କ୍ଷମତାକୁ ଆସିଥିଲେ। ସେହି ସମୟରେ ଏହା ଭାରତର ପ୍ରଥମ ଅଣକଂଗ୍ରେସ ସରକାର ରହିଥିଲା। ଯଦି କାହା ପାଖରେ ଏହି ନୋଟ୍ଗୁଡ଼ିକ ମଧ୍ୟରୁ କୌଣସି ବି ନୋଟ୍ ରହିଛି, ତେବେ ସେମାନଙ୍କୁ କଏନ୍ ବଜାର ୱେବ୍ସାଇଟ୍କୁ ଯାଇ ସେଥିରେ ନିଜ ନାମ, ଇମେଲ୍ ଆଇଡି, ସମ୍ପୂର୍ଣ୍ଣ ଠିକଣା ସହ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ୱେବ୍ସାଇଟ୍ରେ ଅନ୍ଲାଇନ୍ ମାଧ୍ୟମରେ ପୁରୁଣା ନୋଟ୍କୁ ବିକ୍ରି କରିପାରିବେ। ଏହାସହ ନୋଟ୍ର ଅଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇପାରିବ, ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ପାଇଁ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ ବୋଲି ସୂଚନା ରହିଛି। ତେବେ ଆପଣଙ୍କ ପାଖରେ ଯଦି ପୁରୁଣା ନୋଟ୍ ଅଛି, ଏହି ପ୍ରକ୍ରିୟା ଅବଲମ୍ବନ କରି ଟଙ୍କା ସଂଗ୍ରହ କରନ୍ତୁ। ରିପୋର୍ଟ, ଓଟିଭି।